ଲୋକ 10 ଟଙ୍କା କୋଡ଼ିଏ ଟଙ୍କା ରହୁଛି ଲୋକ 2, 5, 8, 13 ପ୍ରାୟ 200 260 ସେଠି 510 ସେମିତି ନାଇଁ ଖାଇବା ପିଇବା କଥା ମୁଁ କହିଲିନି ମାଛଟା କିଏ ଏଡ ବଡ ହେଇଛି ଏଡି ବଡ ଚଉଡା ଛୋଟିଆଟା ପୂଜା ମାଛ ମାଡ଼ ହେଇଯିବ ତ ବିଶାଲ ବିଶାଲ ମାଡ଼ ସାଙ୍ଗେ ସାଙ୍ଗେ ବଗରଟା କି ତଟକା ଅଛି ମାଛ ପୂଜା ହେଇନି ଦେଖିଲେ ମାଛ ଫ୍ରେସ୍ ଜଣା ଛୋଟିଆ ମାଛଟା ବା ଛୋଟିଆଟା ବା ଏ ମାଛଟା ମଞ୍ଜାଳ ମାଛଟା ମଞ୍ଜାଳଟା ପାମ୍ପଲେଟ ଯୋଉଟା ପୂଜା ହେଇଛି ଝୋଳ କରି ଖାଇବାରେ ସିଏ ଡଙ୍ଗା ବୁଲେଇଲା